ବଣକୁ ଜଙ୍ଗଲକୁ ପଳେଇଥିଲେ ନା, ହୁଣ୍ଡା ଆଡ଼କୁ ଧରିଲା, ତାପରେ ତାପରେ ଆଉ କିଛି ଘରକୁ ଫେରି ଆଇଲି। କିଟା ଥିଲା ସେଟା? ହଁ କ'ଣ କିଟା କି ପଟା ଇଏ ଥିଲା? ଜନ୍ତୁ କିସ ଜନ୍ତୁ? ଏଇ ଏଇ ଛେଳି ଫେଳି ନେଇଯାର ନା। ଏମିତି ଆଉ କାତାନ ଧରିଛି ନା, ଆଉ କାତାନରେ ଟିକେ ମାରିଦେଲି ଟିକେ। କି ଜନ୍ତୁ ଥିଲା? ଜନ୍ତୁ ସେ ଶିଆଳ ଉଡ଼ିଆ ତା ବଟୁଆ।